ଆମ ଗାଁ ଛୋଟ ଗାଁ ଲାଗେ ଭାରି ସୁନ୍ଦର। ଆମ ଗାଁ ଛୋଟ ଗାଁ ଲାଗେ ଭାରି ସୁନ୍ଦର। ଗାଁ ମୁଣ୍ଡରେ ଅଛି ବିରାଟ ଗଛବର। ଲମ୍ବା ଲମ୍ବା ଶାଖା ତାହାର ଲମ୍ବା ଲମ୍ବା ଓହଳ। ବସିବାକୁ ପିଣ୍ଡି ପରି ବିରାଟ ତାର ମୂଳ। ଖରାଦିନ ବାଟୋଇର ସିଏ ଏକା ଭରସା। ଖରାଦିନ ବାଟୋଇର ସିଏ ଏକା ଭରସା। ମୂଳେ ତାର ବସିଗଲେ ହରିଯାଏ ଥକା। କେତେ ଯେ ଜୀବଜନ୍ତୁ ଆଶ୍ରୟ ନେଇଥାନ୍ତି ତାର ମୂଳେ। ଝଡୁଥିବା ତାର ଫଳପତ୍ରକୁ ଖାଇ ଶୋଇଥାନ୍ତି ତାର କୋଳେ। କେତେ ଯେ କାଉ କେତେ କୋଇଲି, କେତେ ଯେ ବଣି ପୁଣି ବଗ ବଗୁଲି କରିଥାନ୍ତି ବସା ତା ଡାଳରେ। ଝଡ଼ ତୋଫାନକୁ ଭୟ ନଥାଏ, ସେ ଭାବନ୍ତି ଶୋଇଛୁ ଆମ୍ବ ମା କୂଳରେ। କେତେ ଯେ ପକ୍ଷୀମାନଙ୍କର ସ୍ୱର ସକାଳୁ ସନ୍ଧ୍ୟା ଯାଏ ଶୁଭେଇ। କେତେ ଯେ ପକ୍ଷୀମାନଙ୍କର ସ୍ୱର ସକାଳୁ ସନ୍ଧ୍ୟା ଯାଏ ଶୁଭେଇ। ମନରେ ଥାଉ କେତେ ଯେ ରାଗରୁଷା ଅଭିମାନ, ତାର ମୂଳେ ଗଲେ ବସି କୁଆଡ଼େ ଯାଇ ଉଭେଇ। ରଜରେ ସେ ଗଛ ଡାଳେ ଲାଗିଥାଏ ଦୋଳି। ରଜରେ ସେ ଗଛ ଡାଳେ ଲାଗିଥାଏ ଦୋଳି। କେତେ ଯେ ପିଲା ବାଟୋଇ ଖେଳିଥାନ୍ତି ଦୋଳି। ତାର ମୂଳେ ବସି କେତେ ଯୁବକ କରିଥାନ୍ତି ଖଟି। ତାର ମୂଳେ ବସି କେତେ ଯୁବକ କରିଥାନ୍ତି ଖଟି। ବେଳ ବୁଡ଼ି ଗଲା ପରେ ଯାଆନ୍ତି ସେ ଉଠି। ସତରେ ଗାଁ ମୁଣ୍ଡେ ଥିବ ଯଦି ବରଗଛଟିଏ, ସତରେ ଗାଁ ମୁଣ୍ଡେ ଥିବ ଯଦି ବରଗଛଟିଏ, ଗାଁକୁ ସୁନ୍ଦର ଲାଗେ ଶିଳି ଗଛଟିଏ।